ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ 22 ଗୋଟି ପଞ୍ଚାୟତର ଚାଷୀ କୂଳ ହତାଶ। ଫନିର ଦୁଃଖ ନ ଜାଣୁ ବୁଲବୁଲ ପ୍ରଭାବରେ ସିମୁଳିଆ ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ବୁଲବୁଲ ପ୍ରଭାବରେ ଚାଷ ଜମିରେ ବର୍ଷା ପାଣି ମାଡ଼ି ପାଚିଲା ଧାନ ଶସ୍ୟରେ ହେକ୍ଟର ହେକ୍ଟର ଜମି ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଚାଷୀମାନଙ୍କ ଋଣ ବୋଝ ନ ସରୁଣୁ ପୁଣି ବୁଲବୁଲ ତାଣ୍ଡବ ରଚିଛି, ଯାହାପାଇଁ ପେଟ ପୋଷିବାର ନିର୍ଭର କରି ଆସୁଥିଲେ ତାହା ମଧ୍ୟ ଚାଷ ଜମିରେ ପଡ଼ି ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଚାଷୀକୂଳ ସରକାର ସହାୟତାକୁ ଅପେକ୍ଷା କରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।